ସତ କଥା କୁହନ୍ତି ନା ସାଙ୍ଗମାନେ, ସମୟ ମଣିଷ ପଛରେ ନୁହେଁ, ମଣିଷ ସମୟ ପଛରେ ଗୋଡ଼ାଏ। ଏଇଟା ସତ କଥା ନା? ଆଉ ଯେଉଁମାନେ ମୋ ଭଳିଆ ଚାରି ଆଙ୍ଗୁଳି ପାଟିରେ ପୂରେଇକି କାମ କରନ୍ତି, ମାନେ ସବୁ କାମକୁ ଗୋଟିଏ ଟାଇମ୍ରେ କରିବାକୁ ଚାହାନ୍ତି, ସେମାନଙ୍କ ହାଲତ ଏମିତି ହିଁ ହେଇଥାଏ। ଦେଖନ୍ତୁ, ରୋଷେଇ ଘରର ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ ସବୁ କାମ ଗୋଟେ ଟାଇମ୍ରେ କଲେ କେମିତି କ'ଣ ହୁଏ। ତ ୟା ଭିତରେ ବୋଉ ତାଙ୍କର ଗୋଟେ ଚିଙ୍ଗୁଡ଼ିର ଗୋଟେ ଆଇଟମ୍ ବନେଇ ଦେଇଛନ୍ତି। ତା ସହିତ ମୁଁ ଆସିଥିଲି ଚିକେନ୍ ବନେଇବାକୁ ଆଉ ତାକୁ ଟିକେ ଶୁଙ୍ଘିକି ମାନେ ଦେଖୁଥିଲି କେମିତି କ'ଣ ହେଇଛି। ତ ବହୁତ ଭଲ ସ୍ମେଲ୍ ହେଉଥିଲା, ତ ଖାଇଲା ବେଳେ ଜଣାପଡ଼ିବ। ତ ଗୋଟେ ଧନିଆ ଗୁଣ୍ଡ ଆଣିଥିଲି, ତାର ସ୍ମେଲ୍ ଟିକେ ଅଧିକା ହେଉଛି। ସେଥିପାଇଁ ଭାବିଲି ତାକୁ ଟିକେ ତେଲରେ ପକେଇକି ଭାଜିଦେଲେ ହୁଏତ ତା ସ୍ମେଲ୍ କମିଯିବ। ଆଉ କିଛି ଜଣ ଯେଉଁମାନଙ୍କୁ ମୋ ପରି ମାନେ ଏମିତି ଯେଉଁ ଚିକେନ୍ କି ମଟନ୍ରେ ସ୍ମେଲ୍ ଆସୁଥିବ, ସେମାନେ ଟିକେ ତେଲରେ ହଳଦୀ ଲୁଣ ପକେଇକି ଚିକେନ୍କୁ ଭାଜିଦେବେ। ଦେଖିବେ, ତାର ଆଉ ଯେଉଁ ଆଇଁଷ ସ୍ମେଲ୍ଟା ଆସେ, ସେଇଟା ଆଉ ଆସିବନି। ଆଉ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି? ଆମ ଆଡ଼େ ତ 3-4 ଦିନ ହେବ ପୁରା ଲଗାତାର ବର୍ଷା ଚାଲିଛି। ତା ଭିତରେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।